କୁହନ୍ତୁ କ'ଣ ଜାଣିବାକୁ ଚାହାନ୍ତି? ଗୁରୁଜୀ ମୁଁ ଯେତେବେଳେ ଚାଲୁଛି ସେତେବେଳେ ମୁଣ୍ଡ ପୁରା ବୁଲେଇ ଦଉଛି ଆଉ ପୁରା ମୁଣ୍ଡରୁ ପାଦ ଯାଏଁ ପୁରା ଭାଇବ୍ରେଟ୍ କରୁଛି। ମୁଁ ଯେତେବେଳେ ଆଣ୍ଠୁ? କିଛି ଓଜନିଆ ଜିନିଷ ଉଠେଇ ଦଉଛି ସେତେବେଳେ ମୁଣ୍ଡରୁ ପୁରା ପାଦ ଯାଏଁ ଭାଇବ୍ରେଟ୍ କରୁଛି, ଦରଜ ରହୁଛି ବହୁତ ଜୋରେ ପେଟ ବି ଦରଜ ଏଇଠୁ ଯାଏ। ରହୁଛି। କଷ୍ଟ ହେଉଛି। ହଁ ଆଉ ଏଠି ବି ଆଉ ଯେତେବେଳେ କିଏ ଗୋଟେ ଧର ଚୋରି କରି ନେଇଗଲେ ଯେମିତି ଛାତି ଧଡ଼ ଧଡ଼ ହୁଏନି, ସେମିତି ସବୁବେଳେ ଶୋଇକି ଉଠିଲେ ବି ଏମିତି ଧଡ଼ ଧଡ଼ ସବୁବେଳେ ହେଉଛି। ଦେଖନ୍ତୁ ଏଠାରେ ଲେଖା ହେଇଛି, ଜିତୁ ବାବୁ ଆପଣ ବହୁତ ଅଧିକ ସମସ୍ୟାରେ ଅଛନ୍ତି। ଆପଣଙ୍କର ଉପରେ ତନ୍ତ୍ରକ୍ରିୟା କରାଯାଇଛି। କେବେ ପେଟରେ, କେବେ ଅଣ୍ଟାରେ, କେବେ ମୁଣ୍ଡରେ ଆପଣଙ୍କର କଷ୍ଟ ହେଉଛି। କାମ କରିବା ପାଇଁ ଇଚ୍ଛା ହେଉନାହିଁ। କେତେବେଳେ ମାଂସପେଶୀ ମଧ୍ୟ ଟାଣି ହେଇଯାଉଛି। ଶରୀରରେ ଆଳସ୍ୟ ରହୁଛି, ଧନ ରହୁନାହିଁ। ଅଟୋ ଗୋଟେ ନେଇଥିଲେ କି ଆପଣ? ହଁ ମୋ ବଡ଼ ପୁଅ ନେଇଥିଲା। କୋଉ ଅଟୋ କିଣିଥିଲେ? 3 ଚକିଆ ଅଟୋ। ପେଟ୍ରୋଲ ବାଲା ନେଇଥିଲେ ନା ବ୍ୟାଟେରୀ ବାଲା ନେଇଥିଲେ? ବ୍ୟାଟେରୀ ବାଲା। ବ୍ୟାଟେରୀ ବାଲା ନେଇଥିଲେ ପକ୍କା? ଆଜ୍ଞା ଗୁରୁଜୀ। ଏଠାରେ ଲେଖା ହେଇଛି ଦେଖନ୍ତୁ, ଇ ଅଟୋ ରିକ୍ସା ନେଇଥିଲେ। ଠିକ ଅଛି।